जय जगन्नाथ महाप्रभु जगतरनाथ जगन्नाथ कोटिओडीया मौडमणी परम ब्रह्माधिनायक नीलाद्रिकटक रत्नसिंहासन चका बैठी उपरे बसी चकाचका आखिरे करुण कैवल्यकूर् मुहुर्मुह वितरण करुवा भगवान जगन्नाथ महाप्रभूं श्रीचरण कमल र सेवकर साष्टांग आभूम भूय भूय मुहु दंडवत प्रणाम प्रणा भक्तबंधू आम्ही ओडीशा थ्री सिक्स्टी फाईव्ह युट्युब चॅनल द्वारा समायोजित जगन्नाथ महिमा कार्यक्रम को अनेक अनेक स्वागत आपण माने विगत अध्याय करे। अनेक विशिष्ट गवेषक जगन्नाथ प्रेमी महाप्रभुंकर परम भक्त को महाप्रभुंकर संपर्क संपर्कर अनेक कथा तंकर गुणगण ଭକ୍ତମାନଙ୍କର ଭିନ୍ନ ଅନୁଭୂତି ଶ୍ରବଣ କରିଛନ୍ତି ଏବଂ ମହାପ୍ରଭୁଙ୍କର କଥାକୁ ଶୁଣି ଆପଣଙ୍କର ମନ ଆହ୍ଲାଦିତ ହୋଇଛି ଆନନ୍ଦିତ ହୋଇଛି ଆମୋଦିତ ହୋଇଛି ଆଖିରେ ଲୁହ ଛଳ ଛଳ ହୋଇଛନ୍ତି ତ ମନ କୋହଗ୍ରସ୍ତ ହୋଇଛି ଲୁହ ଆଉ କୋହକୁ ଦେଖି ଯେତେବେଳେ ଆପଣମାନେ ମହାପ୍ରଭୁଙ୍କର କଥାକୁ ଘରେ ବସି ଶୁଣୁଛନ୍ତି ସତ୍ୟବା ଏ ପ୍ରକାର ଅନୁଭବ ଆପଣମାନଙ୍କୁ ନିଶ୍ଚିତ ଭାବରେ ହୋଇଥିବ ଆପଣ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପାଟ ଅଗଣା ଭିତରେ ଠିଆ ହୋଇଛନ୍ତି ଆଉ ନୀଳଚକ୍ରରେ ଲହରା ଆୟତ ପତିତ ପାବନଙ୍କୁ ଦେଖୁଛନ୍ତି ଆଉ ଆଖି ଲୁହ ଛଳଛଳ ହୋଇଯାଉଛି ତେଣୁ ମହାପ୍ରଭୁଙ୍କର ଅପାର କରୁଣାକୁ ପାଥ କରି ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜିତ ହେଉଛନ୍ତି ଏ ବୋଧେ କେବଳ ପ୍ରଭୁଙ୍କର ଇଚ୍ଛା କାରଣ ଭିନ୍ନ ଭିନ୍ନ ଶାସ୍ତ୍ର ପୁରାଣମାନଙ୍କରେ ଏ ପ୍ରକାର କଥାର ବର୍ଣ୍ଣନା ଦେଖିବାକୁ ମିଳେ ତାଙ୍କର ଇଚ୍ଛା ବିନା ତାଙ୍କର ଗୁଣ ତାଙ୍କର କଥା ତାଙ୍କର ଲୀଳାର କେବେ ଚର୍ଚ୍ଚା ନ ହେଇପାରେ ସେ ଯାହା ପ୍ରତି କରୁଣା କରନ୍ତି से ही तांकर गुणगण गुण चर्चा करी पारे महाप्रभु ताकु ही निमित्त बनेकरी निमित्त करी, करी निज लीला को विस्तार करते उमा दारु जो सीता की नाई सबई नचावत राम गोसाई देखंतु तो, आपण माने देखी थे जिते बड़े कंढे नाच हुए समस्ते भावती ये काठर कंढे गुड़िक नाचुचंती चंती, चंती नृत्य करुचंती अभिनय करुचंती किंतु प्रकृति में माने जड़ कौस प्रकार क्रिया संपन्न करण्यामे कुणस प्रकार नाही नचा जाऊ गति सप्रकार गेले ताळे लय अभिनय चातुरी देखावतीही प्रकार महाप्रभु जेमती प्रत्येक भक्त मानुं को विस्तार करू सके प्रभूर गुण लीला धामर व्याप्ति होऊची आणि जश आहरी वर्धन तो प्रकार श्री जगन्नाथ महिमा कार्यक्रम को आपण माने देखुं से ही क्रम आमेंजी महाप्रभुं श्रीमंदिर संपर्क में किसी कि भिन्न भिन्न तथ्य एवं ता अनेक भक्त अनुभूति जहाँ कि प्रत्येक भक्त हृदय त्री को आंदोलित कर सपर्कने यत्किंचित व्याख्या कर भक्त समस्ते महाप्रभुं अनुभव को व्याख्या करते एवं आपण आम्ही देखिथे से जो धारा वर्तमान प्रचलित अंत अनेक भक्त भक्तमध महाप्रभु जो लीला विस्तार करमि कृपा विनोदन करख्या करतेभूती वर्णना करते निजे विहोळित होईा आनंद विहोल रोमांच सृष्टि रोमाच सृष्टी होईं प्रकृत पक्षे ए सकल अनुभूति कण परिप्रकाश योग्य की आम्ही भिन्न भिन्न शास्त्र पुराण म जो कथा को श्रवण करच ପ୍ରକୃତ ପକ୍ଷେ ସକଳ ପ୍ରକାରର ଅନୁଭୂତିକୁ ବାହାରେ ପ୍ରକାଶ କରିବା କଥା ନୁହେଁ କାରଣ ମହାପ୍ରଭୁ ଭକ୍ତଙ୍କୁ କୃପା କରି ଯେଉଁ ଅନ୍ତରଙ୍ଗ ଆତ୍ମୀୟତାର ସହିତ ଯେଉଁ ଅନୁଭୂତି ପ୍ରଦାନ କରୁଛନ୍ତି ତାହା ଏକାନ୍ତ ଗୋପନ ଏକାନ୍ତ ଲୁପ୍ତ ଏହା ଲୁଚିକି ରହିବାର ଆବଶ୍ୟକତା ରହିଛି ଶାସ୍ତ୍ରରେ ତ ଏମିତି ବର୍ଣ୍ଣନା ହୋଇଛି ତାହା ମୈଥୁନବତ୍ ଗୋପ୍ୟ ସ୍ତ୍ରୀ ପୁରୁଷଙ୍କର ମିଳନ ଗୋଟିଏ ନିଭୃତ କୋଠରୀ ଭିତରେ ହୁଏ ଯଦି ତା ପରଦିନ ସେ ସ୍ତ୍ରୀ ଯାଇ ଲୋକ ମୁଖରେ ଗାନ କରିବ କ'ଣ କ'ଣ ଘଟିଲା ରାତ୍ରିରେ ନିଶ୍ଚିତ ଭାବରେ ସ୍ୱାମୀ ତା ସହିତ ସମ୍ପର୍କ ଛିନ୍ନ କରିଥାଏ କମେଇ ଦେଇଥାଏ ଶାସ୍ତ୍ରକାରମାନେ ବର୍ଣ୍ଣନା କରିଛନ୍ତି ମହାପ୍ରଭୁ କୃପା କରି ଯେଉଁ ଅନୁଭୂତି ପ୍ରଦାନ କରୁଛନ୍ତି ସବୁ ଅନୁଭୂତିକୁ ବାହାରେ ପ୍ରକାଶ କରିବା କଥା ନୁହେଁ ତାହା ଗୋପନ ରହିବାର ଆବଶ୍ୟକତା ରହିଛି କାରଣ ପ୍ରେମ ଯେତେ ଲୁଚିବ ଯେତେ ଗୋପନ ରହିବ ତା'ର ପରିମାଣ ତାହାର ଭାବ ତା'ର ସ୍ଫୁର୍ତ୍ତି ଆହୁରି ଅନନ୍ତା ଅନନ୍ତ ପରିମାଣରେ ହେବ ଆଉ ପ୍ରେମ ଯେତେ ପରିପ୍ରକାଶ ହେଇଯିବ ନିଶ୍ଚିତ ଭାବରେ ତାହା ରସାଭାସ ହୋଇଯିବ ତାହା କମିଯିବ କିନ୍ତୁ ଦୁଇ ଗୋଟିଏ କ୍ଷେତ୍ରରେ ମହାପ୍ରଭୁଙ୍କର ଅନୁଭୂତିକୁ ଗାନ କରାଯାଇପାରେ ଗୋଟିଏ କ୍ଷେତ୍ର ହେଉଛି ମହାପ୍ରଭୁ ସର୍ବସମକ୍ଷରେ ଯେଉଁ କୃପା କରନ୍ତି ମାନେ ଭକ୍ତମାନଙ୍କୁ ଯେଉଁ ଅନୁଭୂତି ପ୍ରଦାନ କରନ୍ତି ସର୍ବସମକ୍ଷରେ ସେ ଅନୁଭୂତି ପରିପ୍ରକାଶ ଯୋଗ୍ୟ ଯାହାର ଉଦାହରଣ ହେଉଛନ୍ତି ଦାଶିଆ ବାଉରୀ ତାଙ୍କର ନଡ଼ିଆକୁ ବ୍ରାହ୍ମଣ ହାତରୁ ମହାପ୍ରଭୁ ଅରୁଣସ୍ତମ୍ଭ ପାଖରୁ ହାତ ବଢ଼େଇ ନେଇଗଲେ ସକଳ ଲୋକ ଦେଖିଲେ ଯେ ମହାପ୍ରଭୁ କୃପା ବିନୋଦନ କରିଛନ୍ତି ନଡ଼ିଆ ନେଇଗଲେ ଏ ଅନୁଭୂତି ପରିପ୍ରକାଶ ଯୋଗ୍ୟ ବନ୍ଧୁ ମହାନ୍ତିଙ୍କର ଅନୁଭୂତି ମହାପ୍ରଭୁ ରାତି ଅଧରେ ଆସିଲେ ସୁନା ଥାଳି ଭୋଗ ପରଶି ଦେଲେ ଏବଂ ଥାଳିଟାକୁ ଥୋଇ ଦେଇକରି ଗଲେ ନା କାହିଁକି ଥୋଇକରି ଗଲେ ନା ସାରା ଜଗତକୁ ଜଣେଇବେ ମୋର ଏଭଳିଆ ଗୋଟେ ବନ୍ଧୁ ଅଛି ଯାହା ପାଇଁ ଜଗବନ୍ଧୁ ମଧ୍ୟ ରତ୍ନସିଂହାସନ ଛାଡ଼ିପାରନ୍ତି ଆଉ ଦକ୍ଷିଣ ଦ୍ୱାର ପେଜନୱାଳାକୁ ଆସିପାରନ୍ତି ଆଉ ନିଜର ବନ୍ଧୁର ପରିବାରକୁ जाजपुरिया बंधु को अर्ण परसी दे पारे ए प्रकार अनुभूती परिप्रकाश योग्य प्रथम सर्त एवं द्वितीय जी समिती महान भक्त परे भगवत प्राप्ति परे से भक्त गुणगण को आहुरी व्याप्त करेवा निमंते जगन्नाथं कर जशवर्धन निमंते भक्त पर अर्थात जेवढे से जे भक्त प्रभु कृपा विनोदन करत जे शरीर शांत होईल ते इह लोकने नव्हे अनुभूती वर्णना करे कि निश्चित भारत आम्ही जो भक्तबंधू देखुन समजा एवढे ग्रहण कर निश्चित एवं भाव भनोदी सहित जो भीची तो परिप्रकाश योग्य बोली स्वीकार करे तोर महाकु काही पचार ଆମ ଭିତରେ ଥାଉ ଆପଣ ଶୁଣିଥିବେ ଯେଉଁ ଓଡ଼ିଆ ଲୋକପ୍ରିୟ ଭଜନ ତେଣୁ ମହାପ୍ରଭୁ ଆଉ ତାଙ୍କର ଯେ ମହାନ ଭକ୍ତ ସେ ଯେଉଁ ମହାଭାବ ରହିଛି ତାହା ଗୋପନ ହୋଇ ରହୁ ନିଶ୍ଚିତ ଭାବରେ ସେ ଗୋପନ ଭାବ ହିଁ ଆନନ୍ଦ ବର୍ଦ୍ଧନ କରିବ ତେଣୁ ଏ ପ୍ରକାର କ୍ରମରେ ଜଗନ୍ନାଥ ମହାପ୍ରଭୁ ମୋ ପ୍ରତି ମଧ୍ୟ ଏଭଳି ଦିନହୀନ ପତିତ ଅକିଞ୍ଚନ ପ୍ରତି ମଧ୍ୟ ମହାପ୍ରଭୁ କୃପା କରିଛନ୍ତି ଏବଂ ଏକ ଅନୁଭୂତି ପ୍ରଦାନ କରିଛନ୍ତି ସେ ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କୁ आह्लादित कर एक प्रकार आशा मोर रही मोर व्यक्तिगत अनुभव एवं ए एब संपूर्ण सत्य कारण आम कौन एवं मिथ्याभास कथा कथ से स्वयं सत्य संकल्प से निजे हो स्वयं सत्यर प्रतीक सत्यात्मक प्रपन्न जी स्वयं महासत्य विषय केवे मिथ्या आचरण न नही पारे तेनालीरार षोह मसीहार कथा वृत्तिगत जीवन में आम डाक्त ପ୍ରଭୃତି ତ ମହାପ୍ରଭୁଙ୍କର କୃପାକୁ ପାଥେୟ କରି ୟତ୍କିଞ୍ଚିତ୍ ଜଗନ୍ନାଥଙ୍କର ଗୁଣଗୁଣ ଚର୍ଚ୍ଚା କରୁ ଜଗନ୍ନାଥ ହିଁ କରାନ୍ତି ଶରକୁ ନିମିତ୍ତ କରି ଏକଦା ଆପଣମାନେ ଜାଣନ୍ତି ସେ ପ୍ରସଙ୍ଗକୁ ଦୁଇ ହଜାର ଷୋହଳ ମସିହାର କଥା ମହାପ୍ରଭୁଙ୍କର ନୀଳାଦ୍ରି ବିଜୟ ଦିନ ପ୍ରତ୍ୟେକଟି ଉତ୍କଳୀୟ ଚାହିଁ ରହିଥାନ୍ତି କେତେବେଳେ ରସରାସ ରସିକେନ୍ଦ୍ର ମଉଳି ଶ୍ୟାମ ସୁନ୍ଦର ଜଗନ୍ନାଥେ ନନ୍ଦିଘୋଷକୁ ଛାଡ଼ି ନୀଳାଚଳକୁ ବିଜୟ କରିବେ ନୀଳାଦ୍ରି ବିହାରୀ ବୋଲେଇବେ ଆଉ ଲକ୍ଷ୍ମୀ ସାଆନ୍ତାଣୀ ଭେଟ ମଣ୍ଡପରେ ଠିଆ ହୋଇକରି ଥିବେ ଅପେକ୍ଷା କରିକିରି ଥିବେ ମା' ସାଆନ୍ତାଣୀ ବାହାରେ ମାନ କରୁଥିବେ ଭିତରେ ପ୍ରୀତି ଥିବ କାରଣ ମାନ ନଥିଲେ କେବେ ପ୍ରୀତି ପରିପ୍ରକାଶ ହେଇପାରିବନି ପ୍ରୀତିବର୍ଦ୍ଧନ ହୋଇପାରିବନି ବାହାରକୁ ମାନ କରିବେ ଦୁଆର ବନ୍ଦ କରିଦେବେ ସାଆନ୍ତେ ପୁଣି ବଚନିକା ଶୁଭାରମ୍ଭ ହେବ ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କ ଭିତରେ ପ୍ରୀତି କଳହ ହେବ ଆଉ ମହାପ୍ରଭୁ ରସଗୋଲା ରସ ଚଖେଇ ମାଆଙ୍କୁ ମୋ ଦେବ ଖଣ୍ଡେଇ ମହାପ୍ରଭୁ ମା' ସାଆନ୍ତାଣୀଙ୍କୁ ରସଗୋଲା ଖୁଆଇକରି ମାଆଙ୍କର ସକଳ ମାନକୁ निश्चित भाव भारत भंजन करे ए प्रकार भाव प्रत्येक थाए प्रत्येकटी उत्कळी सौभाग्यक्रमे मी सदन श्रीक्षेत्रे थाए धारा बरण प्रदान करण्यामे दुहजार षोळ मसहार कथ नीळाद्रिबी जे सम तुम जतबेळ रात्रिर राती आठटा पाखापाखी समय हव दुयंकर पहांडी आरंभ होईं आम्ही जाणती जतबडे प्रभू बाहेरक आसती जतब्ले प्रभू बाहेा करते स्नान जात्रा होुंडीचा जात्रा होऊ किंवा बाहुडा जात्रा हो যেতবে ভক্ত দেখভু ধাড়ি পহ্ডি ক্রমে আসবে মানে এতে ভক্ত বৎসল আর ভক্ত কাঙ্গাড় ভক্ত দেখে মহপ্রভুঙ্ এতে বিকল ভাব থাই যে আপনার শব্দ আশ্চর্য হোথি যে অনন্তকুড়ি ব্রহ্মাণ্ডর নায়ক সে পুঁ কাঙ্গাড় ভক্ত নিমন্তে ভক্তর ভাব নিমন্তে ভক্তর ভক্তি নিমন্তে সে ভক্ত কাঙ্গাড় জগন্নাথে যেতবে বাহারু বাহার ସେ ଧାଡ଼ି ପହଣ୍ଡି ଭାବରେ ଆସନ୍ତି ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି ଗୋଟିଏ ପହଣ୍ଡି ଭାବରେ ଯାଆନ୍ତି ଧାଡ଼ି ପହଣ୍ଡି ମାନେ ଧାଡ଼ି ଧାଡ଼ି ହୋଇକି ଦିଅଁମାନେ ଆସିଯାଆନ୍ତି ଆଉ ଯେତେବେଳେ ଭକ୍ତକୁ ଛାଡ଼ିକି ଦେଉଳ ଭିତରକୁ ପଶିବାର ଥିବ ଭକ୍ତଙ୍କୁ ଛାଡ଼ିବାର ଇଚ୍ଛା ମହାପ୍ରଭୁଙ୍କର ନଥିବ ମୁଁ ଗୋଟି ଗୋଟିକିରି ଯିବେ ରହି ରହିକିରି ଜଣେ ଦିଅଁ ରୁନ୍ଧା ହେବେ ତ ଆଉ ଜଣଙ୍କ ରୁନ୍ଧା ଫିଟିବ ରୁନ୍ଧା କହିଲେ ବନ୍ଧା ହେବେ ଜଣେ ଦିଅଁ ଯାଇ ଜଣେ ଠାକୁର ଯାଇ ରଥରୁ ଯାଇ ଯେତେବେଳେ ସିଂହାସନରେ ବସିବେ ଆଉ ଜଣେ ଦିଅଙ୍କର ରଥ ଉପରୁ ବନ୍ଧା ହେଇଥିବ ଖୋଲିବ तेणु से क्रम प्रथम महाप्रभुं चलते विग्रह मदन मोहन एवं रामकृष्ण हाथ में पहंडी जो महाजन सेवक मानते पलैले आ राति आठटा पखापाखि समय, हो, थरू, थरू, सु, समय हो, हे देवी रु सुभद्रा रथ रु भगवान चक्रराजर पहंडी शुभारंभ हो सु सुदर्शन पहंडी राति आठटा समय हे जितेबाड़ चक्रराज आसी देवी देवीरथर चार ठिया हेले ଏ ସମୟରେ ପତି ମହାପାତ୍ର ବନ୍ଦାପନା ଆରମ୍ଭ କରିବାକୁ ଯାଉଛନ୍ତି ଗୋଟିଏ ଘଟଣା ଘଟିଗଲା ସେ ବର୍ଷ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଥିଲା ସେବକ ପରିବାରର କୌଣସି ବ୍ୟକ୍ତି ମାନେ ଯିଏକି ସେବା କରୁନଥିବେ ଅଣସେବକ ତାଙ୍କର ପରିବାରର ସ୍ତ୍ରୀ ହୁଅନ୍ତୁ କନ୍ୟା ହୁଅନ୍ତୁ ଭାଇ ହୁଅନ୍ତୁ ଯାହାଙ୍କର ସେବା ନାହିଁ ସେମାନେ ରଥ ଉପରକୁ ଯାଇପାରିବେନି କି ଦିଅଙ୍କୁ ଛୁଇଁ ପାରିବେନି ଆପଣମାନେ ଜାଣନ୍ତି ଦୁଇ ହଜାର ଚଉଦ ମସିହା ପରଠାରୁ ସାଧାରଣ ଭକ୍ତମାନଙ୍କର ଦର୍ଶନକୁ ବାରଣ କରାଯାଇଥିଲା ରଥ ଉପରେ ଏବଂ ଦୁଇହଜାର ଷୋହଳ ମସିହାରେ ସେବକମାନଙ୍କର ପରିବାରର ସଭ୍ୟମାନଙ୍କୁ ବାରଣ କରାଗଲା ତାକୁ ନେଇ ସେବକ କୂଳରେ ଚାପାଗୁଞ୍ଜରଣ ହଠାତ୍ ଦୈବାତ୍ ଘଟଣା ଘଟିଗଲା ନନ୍ଦିଘୋଷ ରଥରେ ଜନୈକ ସେବକ ପରିବାରର ଜଣେ ବ୍ୟକ୍ତି ଯାଇ ଜଗନ୍ନାଥଙ୍କୁ ଛୁଇଁ ଦେଲେ ଯେତେବେଳେ ମହାପ୍ରଭୁଙ୍କୁ ଛୁଇଁ ଦେଲେ ସେବକ ଯାହାଙ୍କର ପରିବାର ସଭ୍ୟ ଯାଇଥିଲେ ଏବଂ तत्कालीन पुर जिल्हापाळ नंदीघोष रथ चारमाळ उपर गोटे गोटेपटे प्रशासन गोटे गोटेपटे सेवक आटे चक्रराजं पहंडी आरंभ हो मु धारा धारा होऊची मुरण देऊची धारावरणी कक्षर बागेडीया धर्मशाळ्या प्रकार मुहामुही अवस्था होला चक्रराजं पहंडी बंद होईल सुदर्शन पहंडी हेले भयानक अवस्था गंडगोळ चालची चारिपटे भक्त मे वेढिकरी महाप्रभू अंतरिकेड बाहेर समस्त आखिरी लुहा आसी गेल्या ମହାପ୍ରଭୁ ଆଜି ଦେଉଳକୁ ବାହୁଡ଼ିବା କଥା କିନ୍ତୁ କି ଗଣ୍ଡଗୋଳ ହେଉଛି ଦେଖନ୍ତୁ ଭିତରେ ସିନା ଗଣ୍ଡଗୋଳ ହେବା କଥା ଲକ୍ଷ୍ମୀଙ୍କ ସହିତ ଇଏ ବାହାରେ ଗଣ୍ଡଗୋଳ ଆରମ୍ଭ କଲେଣି ସମସ୍ତଙ୍କ ଆଖିରେ ଲୁହ ସାଆନ୍ତେ ଫେରିବେ ଦେଉଳକୁ ଆଜି ସାରି ତାଙ୍କ ଘୋଷ ଜାତ ମହାଲକ୍ଷ୍ମୀ ମଧ୍ୟ ସେପଟେ ତାଙ୍କର ମନ୍ଦିରରେ ଅପେକ୍ଷା କରି ଅଛନ୍ତି ସାଆନ୍ତେ ଫେରିବେ ବୋଲି ଏ ପ୍ରକାର ଅବସ୍ଥା ଭିତ୍ତିରେ ସମସ୍ତେ ଲୁହ ଛଳ ଛଳ ହେଉଛନ୍ତି ପ୍ରାୟ ଦେଢ଼ ଘଣ୍ଟା କାଳ ଗଣ୍ଡଗୋଳ ତୁଟିଲା ନାହିଁ ଦେଢ଼ ଘଣ୍ଟା ପରେ वरिष्ठ प्रशासनिक अधिकारी आसले सेवक आलोचना होला घटणार समाधान होईल जेव्हा पहंडी राती आठटा वेळ आरंभ होवार थांबा देढ घट्टापे राडे ने पहंडी आरंभ होला आक्रराज पहंडी गेले गोटी तापर भगवान ठाकुर सुदर्शन पुरस्कृत्य बळभद्र ततःपरंग सुभद्राच तत्तो नित्वा जगदिश सुरेशर यर ठीरे गेले मा सुभद्रा गेलेपरे महाप्रभूर पहंडी आरंभ जगन्नाथको पहन्डी आरंभ होला समय पाखापा एघारटा पन्ध्र राति एघारटा पन्ध्र साढे एघार मोर गटे भाव थाए जीलाद्री विजय दिन जगन्नाथ पहन्डी भित्रको जान्ति महाप्रभु पहन्डी बेला आम धारावरणी दौना जगन्नाथको सब पटुआर जग्रह थाय पहन्डी पटुवारले ତେଣୁ ଆମେ ଧାରାବିବରଣୀ କକ୍ଷ ଛାଡ଼ି ଯେତେବେଳେ ପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ ପ୍ରଭୁ ତ ବନ୍ଧା ହୋଇଥାନ୍ତି କାଳିଅଞ୍ଜନ ଗରାରେ ରସିକ ଡୋରିରେ ରଥର ସିଂହାସନରେ ପ୍ରଭାରେ ପ୍ରଭୁ ବନ୍ଧା ହେଇକିରି ଅଛନ୍ତି ପ୍ରଭୁଙ୍କର ଯେତେବେଳେ ସେ ରୁନ୍ଧା ଫିଟିବା ଆରମ୍ଭ ହୋଇଛି ଆମେ ଆସି ନନ୍ଦୀଘୋଷ ସ୍ଥଳେ ଠିଆ ହୋଇଛୁ ହଠାତ୍ ୟାଡ଼େ ସାଡ଼େ ଚାହୁଁଛୁ ଆମର ଆଖି ପଡ଼ିଲା ସିଂହଦ୍ୱାର ସମ୍ମୁଖରେ ଆଜିକାଲି ଯେଉଁ ଦୋକାନ ସବୁ ଭଙ୍ଗା ହୋଇଯାଇଛି ଲୁଗା ଦୋକାନ ଗୁଡ଼ିକ ପ୍ରଶସ୍ତିକରଣ ନିମନ୍ତେ ସେ ଗୋଟିଏ ଲୁଗା ଦୋକାନ ତଳେ ପ୍ରାୟ अनुन्य मोर अनुमान जतिकमा तिसजना पाखा पाखापाखि श्वेताङ माने जहाँ देहर रंग हौँ धला आम भिया रंगर व्यक्ति अर्थात से नुहन् अर्थात्सँग भारतीय विदेशी व्यक्ति एवं समस्ते महाप्रभु जगन्नाथ निर्निमेष नयन चाहिँ रहिले कंठी तुलसी कंठी धारण धारण गरिारण समस्त वैष्णवतार लक्षण तेह्र थाए

বাবু ভিতর গেলে বচনিকা হল ভণ্ডার ঘরে প্রভুঙ্ গইঠা ফিটিলা তাপরে যেতবে আসি আমি রাতে গোটে বেড়ে পাখা পাখি সময় হব সিংহদ্বার বন্ধ হওয়া যাওয়া আমি আসি পঁচিলু দেখ সে ভক্ত মানে সব রথ দাণ্ডরে যে রাস্তায় প্রভু পহি যাইলে সে রাস্তায় সব গড়ুচাচার সমস্ত তিরিশ জন যাকে ভক্ত গড়ুচার সমস্তে তা দেখি আমি আহ আন্দোলিত হলু আরও তা

ମନ ଭରି ଡାକିଲୁ କହିଲେ ପ୍ରଭୁ ଆମେ ତ ଆପଣଙ୍କୁ ଦିନେ ବି ଦେଖିନୁ ଆଉ ଏହା କାଳେ ଆମର ଶେଷ ଦର୍ଶନ କାରଣ ଆପଣ ପୁଣି ଦେଉଳ ଭିତରକୁ ପ୍ରବେଶ କରିଯିବେ ଆଉ ଆମ ପାଇଁ ଆପଣଙ୍କ ଦେଉଳ ବନ୍ଦ ଆମେ ଆପଣଙ୍କ ଦେଉଳ ଯାଇପାରିବୁନି ତେଣୁ ଆପଣ କିଛି ଗୋଟାଏ ଉପାୟ କରନ୍ତୁ ଯେତେବେଳେ ଏ କଥା ସେମାନେ କହିଲେ ତାପରେ ସେମାନେ ଆସି ପୁରୀରେ ପହଞ୍ଚିଲା ବେଳକୁ ସମୟ ପାଖାପାଖି ଏଗାରଟା ପାଞ୍ଚ ଦଶ ଏତିକି ଶୁଣିଲା ପରେ ମୋର ସମସ୍ତ ଘଟଣା ଯାହା କିଛି ସମୟ ଆଗରୁ ଘଟିଯାଇଥିଲା ମୋର ଆଖି ଆଗରେ ନାଚି ଉଠିଲା ସେ ଭକ୍ତମାନଙ୍କର ଏ ଗୁଡ଼ା ଦେଢ଼ ଘଣ୍ଟା ବିଳମ୍ବ ହୋଇଥିଲା ସମସ୍ତେ ପ୍ରାର୍ଥନା କରିଥିଲେ ପ୍ରଭୁ ଟିକେ ଅପେକ୍ଷା କରିକି ଥିଲେ ଆଉ ଏ ସାଆନ୍ତ ଏମିତି ଭକ୍ତକାଙ୍ଗାଳ ପତିତଙ୍କୁ ପାବନ କରିବା ପାଇଁ ଦାଣ୍ଡକୁ ବାହାରିଛନ୍ତି ବୋଲି ଯେତେବେଳେ ନିଜର ଚକ୍ରରାଜ ପହଣ୍ଡି କରୁଛନ୍ତି ତାଙ୍କୁ ଦେଢ଼ ଘଣ୍ଟା ଠିଆ କରାଇ ଦେଉଛନ୍ତି ଆ ଆପଣାର ପ୍ରାଣପ୍ରିୟ ସେବକକୁ ଅପମାନିତ କରୁଛନ୍ତି ଦେଖ ସେବକମାନେ ଗଣ୍ଡଗୋଳ କରୁଛନ୍ତି ବୋଲି ଅପଦସ୍ତ କରିଦେଉଛନ୍ତି प्रशासन खूपदस्त करू चक्रराजं अपेक्षा हेले भक्त उपेक्षा करूना ज्या सब घटना आखिरे घटी जात मला जे भक्त मध्ये दिनमध्ये बड आसी आशीना पूरी आशीना गरड पोचपटे एवं महाप्रभूं आनंद बजारे बसी दिने भी चका पारि मंजपत्र अबड़ा खाई ना महाप्रभु कृपा अपेक्षा गरिपारे त व्यक्तिगत अनुभूति जहाँकि जगन्नाथ कृपा देखाइ थिएँ से भक्तवत्स भक्तजन भाव्राही अब से पतित पावन भक्त बंधु आपण मे कथा को शुण निश्चित भाव आनंदित जगन्नाथ को हुन्छ भरी मनभरि भे निश्चित भाव भावना आमे परवर्ती अध्याय महाप्रभु भिन्न भिन्न नाम रूप लीलाधाम र चर्चा गरौँ कि वर्तमानप কার্যক্রম এখানে বিশ্রাম দেছু জয় জগন্নাথ